ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହଳଦୀପଦାରେ 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶୃଙ୍ଖଳାବୋଧ ଏବଂ ଆତ୍ମବିଶ୍ୱାସ ଭରିଦେଲେ ଭବିଷ୍ୟତର ପିଲାମାନେ ଭଲ ମଣିଷ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ମୁଖ୍ୟ ବକ୍ତା ଭାବେ ସିଆର୍ସିସି ପ୍ରବୀର କୁମାର ଦାସ, ସମ୍ମାନିତ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ, ରାଇଁଶୁଆ ସରପଞ୍ଚ ଇତିଶ୍ରୀ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଭାରତମାତା ଏବଂ ବିବେକାନନ୍ଦଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ରତିକାନ୍ତ ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ପାଦକ କ୍ଷିତିଶ କୁମାର ଜେନା ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ଗୁରୁଜୀ ସତ୍ୟବାନ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏ ଅନୁଷ୍ଠାନଟି କେତେକ ଶିକ୍ଷାବିତ୍କୁ ନେଇକି ମୁଁ ଆରମ୍ଭ କରିଥିଲି। ପ୍ରଥମ ପ୍ରଥମ ନିଃଶୁଳ୍କ ଶିକ୍ଷକ ମୁଁ ରଖିଥିଲି। ବିଲକୁଲ, ପ୍ରତ୍ୟେକ ବର୍ଷ ମୁଁ ଏ ଅନୁଷ୍ଠାନକୁ ଆସେ, କାହିଁକିନା ଏ ଅନୁଷ୍ଠାନ ଗୋଟେ ଭାରତବର୍ଷର ସଂସ୍କୃତି ଉପରେ ଆଧାରିତ ଅନୁଷ୍ଠାନ। ବାଲେଶ୍ୱର ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାର ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବ୍ଲିଂ ମହୋତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟର 75ତମ ଜନ୍ମ ଜୟନ୍ତୀ ସମାରୋହ ତଥା ପ୍ଲାଟିନମ୍ ଜୁବ୍ଲି ମହୋତ୍ସବକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଓଡ଼ିଶାର ଆଧ୍ୟାତ୍ମିକ ପୃଷ୍ଠଭୂମି ଏବଂ ସାମାଜିକ ଜନଜୀବନର କୀର୍ତ୍ତିମାନ ଗାଥା ଛାତ୍ର ସମାଜକୁ ଉଚ୍ଚ ସୋପାନକୁ ନେଇପାରିଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିବା ସହିତ ବିଦ୍ୟାର୍ଥୀମାନେ ସତ୍ୟାନୁସରଣ ହେବାକୁ ପରାମର୍ଶ ଦେଇଥିଲେ। ପ୍ରଖ୍ୟାତ କ୍ରାନ୍ତିଦ୍ରଷ୍ଟା ଜନନାୟକ କର୍ମବୀର ଗୌରୀଶଙ୍କର ରାୟଙ୍କ ଏକ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଉତ୍ସବରେ ସମ୍ମାନିତ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ନବ ଉତ୍କଳର ନିର୍ମାଣ ପର୍ବରେ ଏ ମାଟିର ବର ପୁତ୍ରମାନଙ୍କ ଅବଦାନ ସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷା ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ବିଶିଷ୍ଟ ଅତିଥି ଭାବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କର୍ମବୀର ଗୌରୀଶଙ୍କରଙ୍କର ପବିତ୍ର ମାଟିରୁ ପ୍ରଜ୍ୱଳିତ ଶିକ୍ଷା ଓ ସଂସ୍କାରର ଜ୍ୟୋତି ଏ ଜାତିକୁ ଆଲୋକିତ କରିପାରିଥିବା ସ୍ୱୀକାର କରିଥିଲେ। ମୁଖ୍ୟ ବକ୍ତା ଭାବେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ବିଦ୍ୟାର୍ଥୀମାନଙ୍କୁ କହିଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନିରବଚ୍ଛିନ୍ନ ସାଧନା ଆବଶ୍ୟକ, ଯାହାକି ପ୍ରତ୍ୟେକ ମଣିଷକୁ ସଫଳତା ଦେଇଥାଏ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ପ୍ରଧାନ ଶିକ୍ଷକ ପରେଶ ପାତ୍ର, ପରିଚାଳନା କମିଟି ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ ପ୍ରମୋଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରକାଶିତ ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ବିଦ୍ୟାଳୟର ବହୁ କୃତବିଦ୍ୟ ଶିକ୍ଷକ ଏବଂ ବିଦ୍ୟାଳୟ ଗଠନରେ ବଳିଷ୍ଠ ଯୋଗଦାନ ନିମନ୍ତେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ਸ਼ਵਨ ਦਿਸਾ ਸੁਨੀ ਵੇਗ ਬੁਖਾਣੀ ਮਾਰੂਤ ਸ਼ਵਾਸ ਨਿਗਮ ਨਿਜਵਾਣੀ ਮੈਂ ਕਿਹਾ ਉਸਕੇ ਪੈਰ ਹੈ ਪਰਪਾਤਾਲ ਮੇਂ ਉਸਕਾ ਸਿਰ ਹੈ ਪਰ ਬ੍ਰਹਮ ਲੋਕ ਮੇਂ ਉਸਕੀ ਆਂਖੇ ਹੈ ਪਰ ਸੂਰਯ ਹੈ ਉਸਕੇ ਬਾਲ ਹੈ ਪਰ ਵੋ ਮੇਘ ਹੈ ਉਹ ਸ਼ਵਾਸ ਲੇਤਾ ਹੈ ਤੋ ਵਾਯੂ ਹੈ ਹਵਾਏ ਹੈ ਮਾਰੂਤੀ ਹੈ बिना पैर के चलता है बिना हाथ के काम करता है बिना मुख के 56 प्रकार का भोजन करता है दिन में 5 बार करता है। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୁସିରେ ଆତ୍ମହରା ହେଲେ ବଡ଼ମାଲବାସୀ, ପ୍ରତୀକ୍ଷା ଓ ଆଶାର ହେଲା ସୁଖଦ ଅନ୍ତ। ହାଓଡ଼ା ଟିଟିଲାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍ର ଏକ ବଡ଼ମାଲ ଷ୍ଟେସନର ରହଣୀକୁ ବଡ଼ମାଲର ସମସ୍ତ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଟ୍ରେନ୍ ବଡ଼ମାଲ ଷ୍ଟେସନରେ ରହିବା ଦ୍ୱାରା ଏ ଅଞ୍ଚଳର ବହୁ ଜନସାଧାରଣ ଉପକୃତ ହେବେ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁରଙ୍କ ପ୍ରଚେଷ୍ଟା ବଳରେ ଏହା ସଫଳ ହୋଇଛି। ତା ସହିତ ଗୋଳା ବାରୁଦ କାରଖାନାର ବିସ୍ଥାପିତ କମିଟି ମଧ୍ୟ ଏହି ଟ୍ରେନ୍ ରହଣୀ ପାଇଁ ସକ୍ରିୟ ଥିଲେ। ଗତବର୍ଷ ସେମାନେ ଇସ୍ପାତ ଏକ୍ସପ୍ରେସ୍ର ରହଣୀ ପାଇଁ ବିଜେପିର ସମରଜିତ ପାତ୍ରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏ ଅବସରରେ ତତ୍କାଳୀନ DRM ସମ୍ବଲପୁରର ଶ୍ରୀ ଗୁପ୍ତା ମଧ୍ୟ ଉପସ୍ଥିତ ଥିଲେ। ମୁଇଁ ତ ପହେଲା ଧନ୍ୟବାଦ ଦେମି ଯେ NDA ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି, ତାର ସହିତ ସତ୍ୟ ଆମର ରେଲୱେ ମିନିଷ୍ଟର ଶ୍ରୀମାନ ପିୟୁଷ ଗୋଏଲ, ଆଉ ଏସ୍ପେସିଆଲି ମୁଇଁ ଧନ୍ୟବାଦ ଦେମି ଆମର ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ବଲାଙ୍ଗୀର ସେତେବେଳେ ଯାଇକରି ଭେଟିକରି
ତାଙ୍କୁ ଅନୁରୋଧ କରିଥିଲୁ, ତାର ପୂର୍ବରୁ ବି ତାଙ୍କୁ କହିଥିଲୁ, ଆର୍ ସେ କମିଟମେଣ୍ଟ କରିଥିଲେ ଯେ ଡେଫିନେଟଲି ବଡ଼ମାଲରେ ଇସ୍ପାତ ଟ୍ରେନ୍ ରହିବା। ଆଉ ଯେହେତୁ ବଡ଼ମାଲର କର୍ମଚାରୀମାନଙ୍କର ଏଇଟା ଡିମାଣ୍ଡ ଅଛି, ଅଲ୍ ଇଣ୍ଡିଆ ଲେଭେଲ୍ରୁ ଆସିକରି ରକ୍ଷା ସଂସ୍ଥାରେ କର୍ମଚାରୀମାନେ କାମ କରୁଛନ୍, ଆଉ ଆଜି ଯେହେତୁ ସେଥିରେ ଆମେ ସଫଳ ହେଇଛୁ, ସେଥିର୍ଲାଗି ଏଇଟା ଆମର ସବୁ ୟୁନିଅନ୍ ଏସୋସିଏସନ୍ ତରଫରୁ ଆଉ ସବୁ କର୍ମଚାରୀ ତରଫରୁ ମୋତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ବଲାଙ୍ଗୀରରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଞ୍ଜନଗରରେ ପୋଲିସର ଏନକାଉଣ୍ଟରରେ ଜଣେ ଆହତ। ଆଜି 6:20 ସମୟରେ ସୋରାଦେବୀ ମନ୍ଦିର ନିକଟ ଗଣ୍ଡିଶୁଳା ଛକରେ ହୋଇଥିବା ଏନକାଉଣ୍ଟରରେ ମହମ୍ମଦ ଇମ୍ରାନ ଓରଫ ଇମୁ ଗୁରୁତର ଆହତ ହୋଇ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପରେ ତାକୁ ବରହମପୁରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାର ଜଣେ ସହଯୋଗୀ ଖସି ପଳାଇଯାଇଛି। ଗତ 7 ମେନ୍ ରୋଡ଼ରେ ଘଟିଥିବା ସିରିଜ ବୋମା ମାଡ଼ ଘଟଣାରେ ସେ ମୁଖ୍ୟ ଥିଲା ଇମୁ, ତେଣୁ ତାକୁ ପୋଲିସ ଧରିବାକୁ ଚେଷ୍ଟା କରିଥିଲା, ହେଲେ ସେ ଭୁବନେଶ୍ୱର ପଳାଇ ଆସିଥିଲା। ତେବେ ଆଜି 7 ସେ ଆସୁଥିବା ଖବର ପାଇ ପୋଲିସ ଉକ୍ତ ସ୍ଥାନରେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଇମୁ ବୋମା ପକାଇ ଖସିଯିବାକୁ ଚେଷ୍ଟା କରିଥିଲା, ତେଣୁ ବାଧ୍ୟ ହୋଇ ପୋଲିସ ତାକୁ ଗୁଳି କରିଥିଲା, ଫଳରେ ଇମୁର 2 ଗୋଡ଼ରେ 2 ଗୁଳି ବାଜିଛି। ତାଠାରୁ ଗୋଟେ ପଲ୍ସର ବାଇକ୍, ପିସ୍ତଲ ଏବଂ ବୋମା ଜବତ କରିଥିବା ଏସ୍ଡିପିଓ ଉତ୍କଳ କିଶୋରୀ ଦାସ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ତିରୁପତି ବାଲାଜୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ବେନ୍ତପୁରରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ବିକାଶ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ଯୋଗଦେଇ ଭୂମି ପୂଜନ ସହ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ କରିଛନ୍ତି। ମାନ୍ୟବର ବିଧାୟକ କାଙ୍ଗୁଲା ବେନ୍ତପୁର ପଞ୍ଚାୟତର ଉପସ୍ଥିତ ରହି ନୂଆସାହି, ବାଦିବାହାଲ, ତାଳସାହି, ମଙ୍ଗଳାସାହି ଓ କାଙ୍ଗୁଲାଠାରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହ ଭୂମି ପୂଜନ କାର୍ଯ୍ୟକ୍ରମ କରିଛନ୍ତି। ଗ୍ରାମବାସୀଙ୍କ ତରଫରୁ ବିଧାୟକ ମହୋଦୟଙ୍କୁ ଏକ ବିରାଟ ରୋଷଣୀ କରି ବାଜା ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଏହି ଶୁଭ କାର୍ଯ୍ୟରେ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ ବିଜେଡି କର୍ମୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ଅନୁଗୁଳ ପାଇଁ ଜଣେ ଶ୍ରେଷ୍ଠ ଶାସକ ବୋଲି ଉପସ୍ଥିତ ଜନସାଧାରଣଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଗଣ୍ଡ ସମାଜର ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଷକଙ୍କଠାରେ ଗଣ୍ଡ ସମାଜର ମଣ୍ଡେଇ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଗଣ୍ଡ ସମାଜର ସାଂସ୍କୃତିକ ପରମ୍ପରା ତଥା ପ୍ରକୃତି ପୂଜା ଅର୍ଚ୍ଚନା ପଦ୍ଧତିରେ ପୂଜା ପାଆନ୍ତି। ଏହି ପୂଜାରେ ଦେବଦେବୀଙ୍କୁ ଫୁଲମାଳ ପିନ୍ଧାଇ ପରସ୍ପର ଆଲିଙ୍ଗନ କରନ୍ତି। ଏହି ମଣ୍ଡେଇରେ ସମସ୍ତ ମୂଳ ନିବାସୀ ନିଜ ନିଜ ଦେବଦେବୀଙ୍କୁ ଲାଟି, ଆଙ୍ଗା ଇତ୍ୟାଦି ମାଧ୍ୟମରେ ପୂଜା ଅର୍ଚ୍ଚନା କରିଥାନ୍ତି। ଶ୍ରୀ ସୁକୁଡ ପୂଜାରୀ, ସୁଖଦେବ ଗଣ୍ଡ, ରାଜମାନ ଗଣ୍ଡ, ଅଶ୍ୱିନୀ ଗଣ୍ଡଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ମଣ୍ଡେଇ ଜାତି ଭେଦଭାବ ଭୁଲି ସମସ୍ତେ ପୂଜା ପରମ୍ପରାକୁ ଆନନ୍ଦର ସହ ଉପଭୋଗ କରିଥିଲେ। ରାଇଘରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ ର। ନମସ୍କାର, ମୁଁ ପ୍ରଗତି କପରଦାର। ପ୍ରଧାନପାଠ ଉତ୍ସବ 2019 ଅବସରରେ ଦେବଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ଶିଶା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। କେବଳ ତୃତୀୟ ନୟନରେ ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଲେଖାଏଁ ଆର୍ଥିକ ସହାୟତା 5 କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ବ୍ରେକ୍ ପରେ ସ୍ୱାଗତ। ଦଶପଲ୍ଲାରେ 3 ଦିବସୀୟ ଉଜ୍ଜଳ ଦିଦି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ଦଶପଲ୍ଲାରେ ଉଜ୍ଜଳା ଦିଦି ପ୍ରଶିକ୍ଷଣ ଶିବିର ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ପ୍ରଶିକ୍ଷଣ ଶିବିର ତିନି ଦିନ ଧରି ଚାଲୁ ରହିବ। ପୂର୍ବରୁ ଲୋକମାନେ କାଠରେ ରୋଷେଇ କରିବା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜଙ୍ଗଲରୁ କାଠ ଆଣିବା ଦ୍ୱାରା ଜୀବନ ପ୍ରତି ବିପଦ ରହୁଥିଲା। ମାଆମାନେ ଗ୍ୟାସ୍ରେ ରୋଷେଇ କରିବା ଦ୍ୱାରା ବହୁତ ସୁବିଧା ଏବେ ପାଉଛନ୍ତି। ଗ୍ୟାସ୍ରେ ବିପଦର ସମ୍ମୁଖୀନ ହେଲେ ତା ପାଇଁ ସରକାର ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଜୀବନ ବୀମା ଦେଇଛନ୍ତି। ଗ୍ୟାସ୍ ମଧ୍ୟ ସବସିଡିରେ ମଧ୍ୟ ସେମାନେ ପାଇପାରୁଛନ୍ତି। 32 ଜଣଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟର ତାଲିମ ଶିକ୍ଷକ ପ୍ରଶାନ୍ତ କୁମାର ଦାସଙ୍କ ଦ୍ୱାରା ଏହା ପରିଚାଳିତ ହୋଇଥିଲା। ଶିଖେଇବେ ଗ୍ୟାସ୍ଟା ସହଜରେ କେମିତି ଲୋକମାନେ ବ୍ୟବହାର କରିପାରିବେ ସେଇ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ଆଚ୍ଛା, ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଯେଉଁ ଯୋଜନା ଗୁଡ଼ାକ ଜାଣିପାରୁନାହାନ୍ତି ଗ୍ରାସ୍ ରୁଟ୍ ଲେବୁଲ୍ରେ ଏଇ ଉଜ୍ଜଳା ଦିଦିଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ। କୌଣସି ଆଘାତରେ କ'ଣ ଗୁଡ଼ିଏ ହେଇକି ମରିଯାଏ ତାହେଲେ ସୁବିଧା କ'ଣ ଅଛି? ସୁବିଧା ଅଛି, ଗ୍ୟାସ୍ରେ ଇନ୍ସୁରାନ୍ସ ଅଛି ନା? କେତେ ଟଙ୍କା ଇନ୍ସୁରାନ୍ସ ଅଛି? 2 ଲକ୍ଷ। ସମୟ ବି ଆମେ ପାଉଛୁ, ଭଲ ଖାଦ୍ୟ ମଧ୍ୟ ପାଇପାରୁଛୁ। ଗ୍ୟାସ୍ ଠିକ୍ରେ ପାଇପାରୁଛନ୍ତି ଆପଣ? ସବସିଡି ପାଉଛନ୍ତି? ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମର ସାନଖେମୁଣ୍ଡି ବ୍ଲକରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକର ଛତାମେରି ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତାମେରି ପଞ୍ଚାୟତର ସରପଞ୍ଚ ଗୌରୀ ନାୟକ, ସମିତି ସଭ୍ୟା ଗୀତାଞ୍ଜଳି ସାମନ୍ତରାୟ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ମନମୁଗ୍ଧ କରିଥିଲେ। ନବୀନ ସରକାରଙ୍କ ଯୋଜନା ସମ୍ପର୍କରେ ମନ୍ତବ୍ୟ ପ୍ରକାଶ କରିବା ପାଇଁ ଏହି ପିଠା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଗଞ୍ଜାମର କଳ୍ପନା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଲୱାମା ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁରେ କଟକ ବାର୍ ଆସୋସିଏସନରେ କରାଯାଇଛି ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଗତକାଲି ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ସିଆର୍ପିଏଫ୍ ଯବାନମାନଙ୍କ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣର ପ୍ରତିବାଦରେ ଓ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତିରେ କଟକ ବାର୍ ଆସୋସିଏସନ୍ ଏବଂ କ୍ରିମିନାଲ୍ କୋର୍ଟର ବାର୍ ଆସୋସିଏସନ୍ ଆନୁକୂଲ୍ୟରେ ଶତାଧିକ ଆଇନଜୀବୀଙ୍କ ଉପସ୍ଥିତିରେ ଏକ ଶୋକସଭା ଆୟୋଜନ କରାଯାଇ ଭାରତର ବୀର ଯବାନମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଜ୍ଞାପନ କରାଯିବା ସହିତ ଆତଙ୍କବାଦୀମାନଙ୍କ ଉପରେ ଏପରି ଘୃଣିତ କାର୍ଯ୍ୟର ଦୃଢ଼ ଭାବରେ ନିନ୍ଦା କରାଯାଇ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଉକ୍ତ ସଭାରେ କଟକ ବାର୍ ଆସୋସିଏସନର ସଭାପତି ଉମାକାନ୍ତ ନନ୍ଦ ସଭାପତିତ୍ୱ କରିଥିଲେ ଏବଂ ବରିଷ୍ଠ ଆଇନଜୀବୀ ଭକ୍ତହରି ମହାନ୍ତି, କ୍ରିମିନାଲ୍ କୋର୍ଟସ୍ ବାର୍ ଆସୋସିଏସନର ସଭାପତି ଅକ୍ଷୟ କୁମାର ପତି, ଆଇନଜୀବୀ ସବିତାରଞ୍ଜନ ପଟ୍ଟନାୟକ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ଅମର ଆତ୍ମାଙ୍କ ପ୍ରତି 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ବାହାନଗା ବ୍ଲକର ସ୍କାଉଟ୍ ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ପ୍ରଧାନ ଆଚାର୍ଯ୍ୟ ବ୍ରଜମୋହନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଶିକ୍ଷା ଜୀବନର ଅମୂଲ୍ୟ ସମ୍ପତ୍ତି, ଏହି ଅମୂଲ୍ୟ ସମ୍ପତ୍ତିକୁ ହାସଲ କରିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ ଅତିଥିଗଣ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦ ଭୁବନେଶ୍ୱର ସମ୍ପାଦକ ଯୋଗେନ୍ଦ୍ର ପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବେ କଳାହାଣ୍ଡିର ଅବସରପ୍ରାପ୍ତ ଶିକ୍ଷା ପ୍ରଶାସନିକ ଅଧିକାରୀ ଗଜେନ୍ଦ୍ର ପ୍ରସାଦ ନାୟକ, ସ୍ଥାନୀୟ ସିଆର୍ସିସି କାର୍ତ୍ତିକ ଚନ୍ଦ୍ର ପାତ୍ର, ଅନୁଷ୍ଠାନ ସଭାପତି ପରମେଶ୍ୱର ନାୟକ, ରେମୁଣା ସଙ୍କୁଳ, ଅରୁଣ କୁମାର ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଗୁରୁଜୀ ପୂର୍ଣ୍ଣଚନ୍ଦ୍ର ବେହେରା ସ୍ୱାଗତ ଅଭିଭାଷଣ ସହ ପରିଚୟ ପ୍ରଦାନ କରିଥିଲେ। ଗୁରୁଜୀ ରତିକାନ୍ତ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାର୍ଷିକ ମୁଖପତ୍ର ପ୍ରତିଭା ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ବିଭିନ୍ନ ମେଧାବୃତ୍ତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରକାରର ନାଚ, ଗୀତ ଏବଂ ନାଟକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ କରାଯାଇଥିଲା। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜଣେ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।